ରାଜନୈତିକ ବିଚାରକୁ ନେଇକରି ଗୋଟେ ପାରିବାରିକ ବନ୍ଧନ ତିଆରି ହେବ, ଏଇଟା ମୋର ଚିନ୍ତା ବାହାରେ ଥିଲା, କିନ୍ତୁ ହେଇଯାଇଛି। ସେଥିପାଇଁ ଯେଉଁ ସଦସ୍ୟମାନେ ଆସିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ସମତାର କେବଳ ଦର୍ଶକ ନୁହନ୍ତି, ସମତାର ସହଯୋଗୀ, ସମତା ସହିତ ସେମାନେ ଅଛନ୍ତି, ଭାବଗତ ଭାବରେ ଅଛନ୍ତି ଏବଂ ବିଭିନ୍ନ ବିଚାରଗତ ଭାବରେ ମଧ୍ୟ ଅଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା, ଯେଉଁଟା ଓଡ଼ିଶାରେ ବହୁତ କମ୍ ହୁଏ। ଯେ ଧରନ୍ତୁ ବହୁତ ବଡ଼ ବଡ଼ କନକ୍ଲେଭ୍ ହୁଏ, ବଡ଼ ବଡ଼ ସଭା ସମିତି ହୁଏ, କିନ୍ତୁ this is a kind of family gathering. Samata ଚ୍ୟାନେଲକୁ ଆମକୁ କେଦାର ମିଶ୍ରଙ୍କ ଯୋଗୁଁ ହିଁ ଭଲ ଲାଗେ, କାହିଁକି ସେ ଅନବାୟାସ ଇନଫର୍ମେସନ ହଉ, କୌଣସି ପଲିଟିକ୍ସ ପାର୍ଟି ର ଫେଭରରେ କିଛି କହନ୍ତିନି। ଅନବାୟାସ, ତାଙ୍କର ଷ୍ଟେଟମେଣ୍ଟ ସବୁ ଅନବାୟାସ ଥାଏ। ଆଉ ଜଣେ ଭଲ ଲେଖକ, ସାହିତ୍ୟିକ, ସିଏ ବୁଝିଛନ୍ତି ଗଣତନ୍ତ୍ର କ'ଣ, ବାକ୍ ସ୍ୱାଧୀନତା କ'ଣ, ସେ ସବୁ କହନ୍ତି। ଆଉ ତାଙ୍କର ଯୋଉ ଚ୍ୟାନେଲ ଅଛି ସମତା ଲାଇଭରେ, ସେ ସବୁ ବୁଝାନ୍ତି, ଯୋଉଟାକି ଆମକୁ ଭଲ ଲାଗେ, ଓଡ଼ିଶା ଲୋକଙ୍କ ପାଇଁ ଭଲ। ଅସ୍ମିତା ବୋଲିକି କହିକି ଯୋଉ ବିଜେପି ପାର୍ଟି ଜିତିଛି, ଅସ୍ମିତା କ'ଣ ସମତା ଚ୍ୟାନେଲକୁ ଦେଖିଲେ ଜାଣିପାରିବେ। ଯେ ସମତା ଯୋଉ ନାଁଟା ଦେଇଛନ୍ତି, ସେ ସେମିତି ସମତା ରକ୍ଷା କରିଛନ୍ତି ଯେ କାହାରି କୌଣସି ଦଳକୁ ସପକ୍ଷ ନୁହେଁ କି ଯାହା ଠିକ୍ ଇଏ ତାକୁ ଉଚିତ ପ୍ରମାଣ ସହିତ ସେ ଉପସ୍ଥାପନ କରନ୍ତି। ତାଙ୍କର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ସୁନ୍ଦର ଏବଂ କୌଣସି ରାଜନୈତିକ ଦଳ ଯେତେ ଯାହା ଇଏ କରନ୍ତୁ, ସେ ରାଜନୈତିକ ଦଳର କେଉଁଟା ଭୁଲ, କେଉଁଟା ଠିକ୍, ସେ ପୁରା ନିରପେକ୍ଷ ଭାବରେ ଉପସ୍ଥାପନା କରନ୍ତି। ତାଙ୍କ ଉପସ୍ଥାପନା ଶୈଳୀଟା ଅତ୍ୟନ୍ତ ଉଚ୍ଚକୋଟୀର। ରାଜନୈତିକ ଉପସ୍ଥାପନା ନିହାତି ଦରକାର ବର୍ତ୍ତମାନ। ଲୋକମାନେ ସଚେତନ ହେବେ କେମିତି? ଜଣେ ଆଜିକାଲି ଯଦି ରାଜନୀତି ବାଲା ଏମିତି କରୁଛନ୍ତି ଯେ ପଇସା ଦେଇ ଦେଶରେ ରାଜନୀତି କିଣୁଛନ୍ତି, ସେଇଟାର ପ୍ରକୃତ ଇଏ କରିକିରି ସେ ଉପସ୍ଥାପନ କଲେ କେଉଁଟା ଠିକ୍, କେଉଁଟା ଭୁଲ, ତା ନିର୍ଣ୍ଣୟ ନେବାଟା ବଡ଼ କଷ୍ଟ। କିନ୍ତୁ ଆପଣ ସମତା ଲାଇଭ୍ ଦେଖନ୍ତୁ, ରାଜନୀତି ଡିସ୍କସନ୍ ଦେଖନ୍ତୁ, ସେ ଡିସ୍କସନ୍ ଜାଣିପାରିବେ କେଉଁଟା ଠିକ୍ ମାର୍ଗ, କେଉଁଟା ଭୁଲ ମାର୍ଗ। ସମତା ଚ୍ୟାନେଲ ଏମିତି ଗୋଟେ ଚ୍ୟାନେଲ ଯେଉଁଠିକି କେବଳ ଗଣତନ୍ତ୍ରରୁ ସୁରକ୍ଷା କିପରି ହେଇପାରିବ, ସମ୍ବିଧାନକୁ କେମିତି ସମ୍ମାନ ଦେଇହେବ ଏବଂ ଗୋଟେ ଜିନିଷ ହେଲା ଡିସିପ୍ଲିନ୍, ଗୋଟେ ସ୍ୱାଧୀନତା ରାଷ୍ଟ୍ରରେ ଡିସିପ୍ଲିନ୍ ଯେଉଁଟା ଦରକାର, ସେଇ ଜିନିଷ ଉପରେ ଡିସ୍କସନ୍ କରିବାଟା ହେଉଛି ସମତାର ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମର ଓଡ଼ିଶାର କଳା ସଂସ୍କୃତି, ବିଭିନ୍ନ ପ୍ରକାର ବହିର ଡିସ୍କସନ୍ ହେଉଛି। ତେଣୁ ସମତା ଗୋଟେ ଜ୍ଞାନର ଭଣ୍ଡାର। କେଦାର ଦାସ ସାଙ୍ଗରେ ଯେତେବେଳେ ମିଶିଥିଲୁ, ସେତେବେଳେ ସେ ଆମ ପାଇଁକି କବି, ଲେଖକ, ରିସର୍ଚ୍ଚର ଏଇଟା ଥିଲା। ଧୀରେ ଧୀରେ ଆମେ ଯେତେବେଳେ ସମତା ଲାଇଭ୍ ଆରମ୍ଭ କରୁଥିଲୁ ବି, ଆମର ସାଧାରଣତଃ ଆମେ କବିତାରୁ ଭିନ୍ନ ଭାବରେ କେବେ ଭାବୁନଥିଲୁ। ରାଜନୀତି ପଶିବାର କାରଣ ଏଇଆ ନୁହେଁ ଯେ ଆମର ରାଜନୈତିକ ପରିବେଶ ମାହୋଲ ତିଆରି ହେଇ ମାହୋଲ ବଦଳିଗଲା, କଥା ସେୟା ନୁହେଁ। କଥା ହେଲା ଯେ ମଣିଷମାନଙ୍କୁ ଦୂଷିତ କରାଗଲା, ସେଇଥିପାଇଁ କି ସମତା ଧୀରେ ଧୀରେ ରାଜନୈତିକ କଥା ବି କହିଲା। ନହେଲେ ସମତା ସାହିତ୍ୟ ଉପରେ ହିଁ ଆଗ ଫୋକସ୍ କରୁଥିଲା, ସଂସ୍କୃତି ଉପରେ ହିଁ ଆଗ ଫୋକସ୍ କରୁଥିଲା। ଆଉ କେଦାର ମିଶ୍ର ବି ସମ୍ପୂର୍ଣ୍ଣ କବି ଭାବରେ ହିଁ ଥିଲେ, ଯଦିଓ ରାଜନୈତିକ ବିଶ୍ଳେଷଣ ଦାଦାର ରହୁଥିଲା ଆଗରୁ। କିନ୍ତୁ ଏଇଟା ହିଁ ଆମେ ଚେଞ୍ଜ କରିବାର କାରଣ ହଉଛି ଯେ ସମାଜ ଧୀରେ ଧୀରେ ଦୂଷିତ ହେବାକୁ ଆରମ୍ଭ କଲା। ଆଉ ଯେତେବେଳେ ସମାଜ କଥା ପଡ଼ିବ, ଜଣେ ସାମାଜିକ ପ୍ରାଣୀ ଭାବରେ ଆମର ସମସ୍ତଙ୍କର ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ଦାୟବଦ୍ଧତା ଅଛି। ଏକଥା ମୁଁ ବିଶ୍ୱାସ କରେ ଆଉ ମୁଁ ଭାବେ ଯେ ଏ କର୍ତ୍ତବ୍ୟଟିକି ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସେ ଜିନିଷଟାକୁ କରିବା ଦରକାର, ଯାହାଦ୍ୱାରା କି ଆମେ ସମାଜକୁ ପ୍ରଦୂଷିତ ହେବାରୁ ବଞ୍ଚେଇ ପାରିବା।